କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅତଣ୍ଡା ପଞ୍ଚାୟତ ପ୍ରତିଷ୍ଠା ହେବାର 32 ବର୍ଷ ବିତିଲା, କିନ୍ତୁ ପଞ୍ଚାୟତରେ ଥିବା 5 ପଡ଼ା ଗ୍ରାମ ଓ ଗୋଟିଏ ରାଜସ୍ୱ ଗାଁ ସମେତ ପଞ୍ଚାୟତ କାର୍ଯ୍ୟାଳୟକୁ ରାସ୍ତା ନିର୍ମାଣ ହୋଇନଥିବାରୁ ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପଞ୍ଚାୟତ ଗଠନର 32 ବର୍ଷ ପରେ ବି 5 ପଡ଼ା ଗ୍ରାମ ରେଡ଼େଙ୍ଗ, ଶ୍ରୀଗାମପୁଟ, କିଚାଇପୁଟ, ଖିଲପୁଟ, ଦୋକାନପୁଟ, ରାଜସ୍ୱ ଗାଁର ବନୁର ସମେତ ପଞ୍ଚାୟତ କାର୍ଯ୍ୟାଳୟ ଚାଲିଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ରାସ୍ତା ନିର୍ମାଣ ହୋଇପାରିନାହିଁ। ହେଲେ ଆମ ଗାଁର ରାସ୍ତା କିଛି ଭଲ ନାହିଁ, ଦେହ ଭଲ ନଥିଲା, ଲୋକମାନେ ବି ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଇଯାଉଛନ୍ତି, ଆଉ ଗର୍ଭବତୀ ମା ମାନେ ବି ବହୁତ ଅସୁବିଧା। ନୂଆ ସରକାରକୁ ଅନୁରୋଧ କରୁଛି, ମୁଁ ତାଙ୍କ ହାତରେ ହାତ ଯୋଡ଼ୁଛି ଯେ ଆମ ଗାଁରେ ଭଲ ରାସ୍ତା ଦିଅନ୍ତୁ। ଆମର ଅଞ୍ଚଳରେ ପ୍ରାୟ ଦୀର୍ଘ ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ସୁଦ୍ଧା ନେଇକି ଏପର୍ଯ୍ୟନ୍ତ ଯାକ ରାସ୍ତାଘାଟର ବହୁତ ସମସ୍ୟା ରହିଛି। ନୂଆ ଏବେ ଆମର ଯେଉଁ ସରକାର ଆସିଛି ସେ ସରକାରକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଆମ ଗାଁରେ କେମିତି ରାସ୍ତାଘାଟ ଖଣ୍ଡେ ହୋଇପାରିବ, ରାସ୍ତାଘାଟ ପାନୀୟ ଜଳର ବ୍ୟବସ୍ଥା ହୋଇପାରିବ। ଲୋକେ ରାସ୍ତା ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଞ୍ଚାୟତରେ ଖୋଳାଯାଇଥିବା 37 ନଳକୂପ ମଧ୍ୟରୁ 17 ଅଚଳ। ବର୍ଷା ଦିନରେ ପାତାଳି ନଦୀ ଜୋଲାପୁଟ ରିଜର୍ଭର ଜଳଘେରି ପାର୍ଶ୍ୱରେ ଥିଲେ ବି ଲୋକମାନଙ୍କୁ ଜଳକଷ୍ଟର ସମ୍ମୁଖୀନ ହେବାକୁ ପଡ଼ୁଛି। ସେହିଭଳି ଛାତ୍ରଛାତ୍ରୀଙ୍କ ଅନୁପାତରେ କୌଣସି ବିଦ୍ୟାଳୟରେ ଶିକ୍ଷକ ନଥିବାରୁ ଅଭିଭାବକଙ୍କ ଅସନ୍ତୋଷ। 7 ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ ସିମିଳି, ବନୁର, ଆରଙ୍ଗୀ ଅଙ୍ଗନବାଡ଼ି କେନ୍ଦ୍ରର ଆଜବେଷ୍ଟସ୍ ଫାଟି ବର୍ଷା ପାଣି ଗଳୁଛି। ଦୀର୍ଘ ସ୍ୱାଧୀନତା ହେଇକି ଭାରତବର୍ଷ ଏତେ ବର୍ଷ ବିତି ଯାଇକି ବି ଆମ ଗାଁରେ ଖଣ୍ଡି ରାସ୍ତା ବି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯେଉଁ ଯାହାକି ଆମକୁ ଅନେକ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହା କେବଳ ଆମ ଗୋଟିଏ ଗାଁକୁ ଏ ରାସ୍ତା କନେକ୍ଟ ହେଇନି, ଟୋଟାଲ 6 ଗାଁକୁ ଏ ରାସ୍ତା କନେକ୍ଟ ହେଇଛି, ଯାହାକି ଆମେ 6 ଗାଁର ଯେତେ ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାକି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛୁ। ଚେଷ୍ଟା କରିବି ସେ ଅଞ୍ଚଳମାନଙ୍କର କେମିତି ସୁବିଧା ହେବ, ପିଇବା ପାଣିରୁ, ରାସ୍ତାଘାଟରୁ, ସ୍କୁଲ ମଧ୍ୟ କେମିତି ଭଲ ଭାବରେ ପରିଚାଳିତ ହେଇପାରିବ, ଚେଷ୍ଟା ନିଶ୍ଚୟ ଭାବେ ରହିବ। ଆଉ ମୁଁ ଏ ବାବଦରେ ଅନେକ ଗାଁ ବି ଅଛି, ଅତୁଣ୍ଡା ବୋଲି ନାହିଁ, ଅନେକ ଗୁଡ଼ାଏ ପଞ୍ଚାୟତ ଅଛି ଯେଉଁଟାକି ମୁଁ କନେକ୍ଟ ହେଇନାହିଁ, ସେ ସମସ୍ତଙ୍କୁ ବ୍ୟବସ୍ଥା କରିବାକୁ ଚାହୁଁଛି। ଆଉ ବିଧାନସଭାରେ ଏ ବାବଦରେ ମଧ୍ୟ ନିଶ୍ଚୟ ଭାବେ ବିଧାନସଭାରେ ମଧ୍ୟ ଏହାକୁ ଉପସ୍ଥାପନ କରିବି। ଅତଣ୍ଡା ପଞ୍ଚାୟତର ସମସ୍ୟା ନେଇ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ମ୍ କହିଛନ୍ତି ଲୋକଙ୍କ ବିକାଶ ଦିଗରେ ଦୃଷ୍ଟି ଦିଆଯିବ, ଏହାସହ ଆବଶ୍ୟକ ପଡ଼ିଲେ ଏ ସମ୍ପର୍କରେ ବିଧାନସଭାରେ ମଧ୍ୟ ଆଲୋଚନା ହେବ। କୋରାପୁଟ ନନ୍ଦପୁରରୁ ହରେଶ ଖିଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।